सकाळु उठि आमे जे मॉर्निंग वॉक करबा कि योग करबा कि एक्सरसाइज करबा ता द्वारा निश्चित भाबे निरोग रहबा ଆପଣ କ'ଣ କରିବେ
ରାତିରେ ମୋବାଇଲରେ ଆଲାରାମ ଦେଇକି ଶୋଇଲେ ମ୍ୟାଡ଼ାମ ପ୍ଲିଜ୍ ଆଲାରାମ ଦେଇକି ଶୋଇଲେ ଭୋର 5ଟା ବେଳକୁ କାଲି ବାଜିବ ନା ନାହିଁ ଆପଣ ଆଲାରାମ ବାଜିବ ବନ୍ଦ କରିବା ପରେ ଆପଣ କନସିୟସ ମାଇଣ୍ଡ ଆଉ ସବକନସିୟସ ମାଇଣ୍ଡ ଝଗଡ଼ା ଲାଗିବ ସବକନସିୟସ କହିବ ଖାଲି ମିଟିଂରେ ରମାକାନ୍ତ ଅଚରେକରଙ୍କ ଠାରୁ ରମାକାନ୍ତ ଅଚରେକର ତାଙ୍କର ଗୁରୁ ତାଙ୍କ କୋଚ୍ ତାଙ୍କୁ କହିଥିଲେ ଭୋର 4ଟା ବେଳେ ଆସିକି ଗ୍ରାଉଣ୍ଡରେ ପହଞ୍ଚି ବମ୍ବେରେ ଭୋର 4ଟା ମାନେ ଅଧା ରାତି ସାଙ୍ଗେ ସାତଟା ବେଳେ ସୂର୍ଯ୍ୟ ଉଦୟ ସେ କଣ କରେ ସେତେବେଳେ ତ ମୋବାଇଲ ଫୋନ ନଥିଲା ଟେବୁଲ ଘଣ୍ଟାରେ ସେ ଆଲାରାମ ଦେଇକି ଶୁଅନ୍ତି ଏବଂ ଆଲାରାମ ନା ଯୋଉଠି ଟେବୁଲ ଘଣ୍ଟାଟା ରଖନ୍ତି ତାପରେ ଗୋଟେ ପାଣି ବୋତଲ ରଖନ୍ତି ଯେତେବେଳେ 4:30 ବେଳେ ତାଙ୍କର ଟେବୁଲ ଘଣ୍ଟା ଆଲାରାମ ବାଜେ ସେ କଣ କରନ୍ତି ଆମେ ଆଲାରାମ ବନ୍ଦ କରନ୍ତି ସେ କଣ କରନ୍ତି ପାଣି ବୋତଲ ଖୋଲିକି ସେ ଶୋଇଥିବା ଅବସ୍ଥାରେ ଆଖି ବନ୍ଦ କାହିଁକି ଆଖିରେ ମାରିଲେ କଣ ହବ ନିଦ ଭାଙ୍ଗିଯିବ ନିଦ ଭାଙ୍ଗିଗଲା ପରେ ଆଉ କନସିୟସ ମାଇଣ୍ଡ ଲଜିକ୍ ଦେଖେଇବା ଅବସ୍ଥାରେ ଥରେ କଲେ ଦୁଇଥର କଲେ 5ଥର କଲେ 10ଥର କଲେ 20ଥର କଲେ ତାପରେ କଣ ହବ ଆଉ କନସିୟସ ମାଇଣ୍ଡ ସେ ଟାଇମରେ ଲଜିକ୍ ଦେଖେଇବା ଅବସ୍ଥାରେ ରହିବ ଆପଣ ନିଜେ କୁହନ୍ତୁ ବିବେକ ଆଉ ମନ ମଝିରେ ମଝିରେ ଆପଣଙ୍କର ବି ଝଗଡ଼ା ଲାଗେ ନା ନାହିଁ ଗୋଟେ କାମ ଆସିବ କରିବାକୁ ଆପଣ ସେ କାମଟା କରିବା ପାଇଁ ଯେତେବେଳେ ଯାଉଥିବେ ମନ କହୁଥିବ କରିଦେ ବିବେକ କହୁଥିବ ଏମିତି ହେଇଛି ନା ଲାଇଫରେ ହଁ ନା ନାଇଁ ବିବେକ କହୁଥିବ କାମ କରିଦେଲେ ମନ କହୁଥିବ କରିଦେ 10,000 ମିଳିବ ନା ତୁ ବିବେକ କହୁଥିବ 10,000 ସିନା ମିଳିବ ତୁମେ ଏଇଟା ଅନ୍ୟାୟ ଏ କାମ କର ମନ କଣ କୁହେ ଏକ୍ଜାମ୍ପଲ ଦେବେ ତୁ କଣ ଏକାଟା 10,000 ପାଇବୁ ସେ କାମ ସେ କରିଥିଲା ସେ 20,000 କରିଥିଲା ତା କାହିଁ କିଛି ଖେଳି ହେଲାନି ତୁ କଥା ମୁଁ ଖେଳିଛି ହୁଏ ନା ନାଇଁ ସିଚୁଏସନ୍ ଅର୍ଥାତ୍ ଅନ୍ୟର ଦୋଷ ଦେଖେଇ ଆମେ ନିଜକୁ କ୍ଷମା କରିଦିଅନ୍ତି ଜୀବନ ସାରା ସେଇ ଯୋଗୁଁ ଏ ଅବସ୍ଥାରେ ଦେଖ ଯୋଉ ଲୋକ ତା ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମଦ ବି ପିଇ ପ୍ରଥମ ଥର ଯୋଉଦିନ ମଦ ପିଇ ସେଦିନ ତାର କନସିୟସ ସବକନସିୟସ ଝଗଡ଼ା ଲାଗିଛି ବିବେକ ମନ ଝଗଡ଼ା ସବକନସିୟସ ସହିତ ମଦ ପିଇନା ବାପା ମଦ ପିଇଲେ କଲିଜା କରୁଛୁ ବା ମରିଯିବ ମନ କଣ କହିଥିବ ସବୁ କନସିୟସ କଣ କହିଥିବ ନା ନା ନା